हाय फ्रेंड्स नमस्कार जय जगन्नाथ मु ज्योति स्वागत करछि आम चैनल सत्यवती डेली लाइफ ब्लॉग को आशा करछि आपण माने भलर थिबे। एबे कोरोना पुणी थरे आसी गलानी तेणु आपण माने टिके प्रिकॉशंस नियंतु एवं देह ध्यान दियंतु। शीत ऋतु तो चलुछि तेणु टिके दया करी प्रिकॉशन नियंतु। आज मो पार गोटे बढ़िया टॉपिक अछि सेटा हला आम पोखरी। मु चलंतु देखैबी आम पोखरी केमिति अछि, पोखरी रो हिस्ट्री एवं पोखर केते माछ अछि, एबे पोखर कंडीशन कोन देखैबी। चलंतु देरी न करी चलंतु देखिया आम पोखरी। एठू स्टार्ट होउची आम पोखरी। एटा आम तुठ जोटा के टिके अलिया हे जाईची, पत्थर गुडा पड़ीची, पत्थर गुडा धीरे धीरे खसी आसलानी। आपण माने देखि परंती केते बड़ पोखरीटे अछि, किंतु कूल पाखरे गछ नथिया जोगु धीरे धीरे माटी गुडी खसी आछी एवं पोखरीटा हमर पोती हे जाउची। किंतु जेहेतु आजिकली घरे कई रहू नांती, एते कई क्लीन करू नांती कि गछ पाखर साइड गुडा को कई एते যত্ନ ନଉନାହାନ୍ତି, ତେଣୁ ପୋଖରୀଟା ଧୀରେ ଧୀରେ ପୋତି ଆସିଲାଣି। କିନ୍ତୁ ଫିର ବି ଦେଖିପାରନ୍ତି ପୋଖରୀ କେତେ ବଡ଼ ଅଛି ଆଉ ଏଥିରେ ବହୁତ ସାରା ମାଛ ଦିଆଯାଇଛି। ଆମେ ମାଛ ଛାଡ଼ିନୁ, ପୋଖରୀଟା ଲିଜ୍ ଦିଆଯାଇଛି ଜଣେ ଲୋକଙ୍କୁ, ସେ ହେଲା ମାଝି, ତାଙ୍କୁ ଦିଆଯାଇଛି। ସିଏ ପୋଖରୀର ଯତ୍ନ ନିଅନ୍ତି, ତାଙ୍କୁ ପୋଖରୀକୁ କ୍ଲିନ୍ କରନ୍ତି ଆଉ ତା ଭିତରେ ମାଛ ଛାଡ଼ନ୍ତି। ମାଛ କ'ଣ କ'ଣ ଖାଦ୍ୟ ଖାଆନ୍ତି ମଧ୍ୟ ତାକୁ ଛାଡ଼ନ୍ତି। ଓ ସିଏ ଯେକୌଣସି ଗୋଟେ ତୋଠରେ ଯାଇକି ପୋଖରୀ ଭିତରୁ ପଶିକି ମାଛ ଏମିତି ଛାଡ଼ି ଦିଅନ୍ତି। ଆଉ ଛୋଟ ଛୋଟ ମାଛ ଯେଉଁ ହୋଇଥାନ୍ତି, ଡିମ୍ବ ମାଛ କ'ଣ କୁହନ୍ତି ତାଙ୍କୁ, ସେଟା ଛାଡ଼ନ୍ତି। ତା ସହିତ ଟାଇମ୍ ଟୁ ଟାଇମ୍ ତାକୁ ଖାଇବା ବି ଛାଡ଼ନ୍ତି ଆଉ ସପ୍ତାହକୁ ଥରେ ଆସି କ୍ଲିନ୍ ବି ମଧ୍ୟ କରିଦିଅନ୍ତି। ତ ଏତିକି ବଡ଼ ହେଲା ପୋଖରୀ। ପୋଖରୀ ସାଇଡ଼ରେ ବହୁତ ସାରା ଗଛ ଅଛି, ସାଇଡ଼ରେ ସବୁ ନଡ଼ିଆ ଗଛ ଜେଜ ଲଗେଇଥିଲେ। ଏ ପୋଖରୀର ହିଷ୍ଟ୍ରି କହିବାକୁ ଗଲେ ପୋଖରୀଟା ଆକ୍ଚୁଆଲି ମୋ ଜେଜ ଖୋଳିଥିଲେ। ସେତେବେଳେ କେମିତି କ'ଣ ଖୋଳିଥିଲେ ମୋତେ ଆଉ ଆଇଡ଼ିଆ ନାହିଁ, କି ମୁଁ ଜନ୍ମ ମଧ୍ୟ ହେଇନଥିଲି। ମୋ ଜନ୍ମ ପୂର୍ବରୁ ଏ ପୋଖରୀ ଥିଲା। ପୋଖରୀଟା ଖୋଳିକି ଯେଉଁ ମାଟି ଗୁଡ଼ା ବାହାରିଥିଲା, ସେ ମାଟିରେ ଆମର ମେନ୍ ଘରଟା ହେଇଥିଲା, ଯୋଉଠି ଆମେ ସମସ୍ତେ ରହୁଥିଲୁ। ଜଏଣ୍ଟ ଫ୍ୟାମିଲି ଥିଲା ସେତେବେଳେ। ତାପରେ ସାଇଡ଼ରେ ଯେତିକି ସବୁ ନଡ଼ିଆ ଗଛ ଅଛି ସେଗୁଡ଼ା ସବୁ ଜେଜ ଲଗେଇଥିଲେ, ଆଉ ସେଥିପାଇଁ ଏତେ ଏତେ ବଡ଼ ଏବେ ହେଇଯାଇଛି। ଏତଦ୍ ବ୍ୟତୀତ ଆଉ ପୋଖରୀରେ ମାଛ ମଧ୍ୟ ବହୁତ ସାରା ଅଛି। ଏ ପଛକୁ ଆମର ବିଲ ପଛକୁ ଗୋଟେ ବଡ଼ ବାଡ଼ିଟିଏ ଅଛି, ଯୋଉଟାକି ବଣ ବୁଦା ହେଇଯାଇଛି ବୋଲି ସେଠିକି ଆମେ ଯାଉନାହୁଁ, ସାପ ଫାପ ଥିବେ। ଏତେ ବଡ଼ ପୋଖରୀଟା, ପୋଖରୀର ହେଲା ହିଷ୍ଟ୍ରି। ସେତେବେଳେ ଗାଧୁଆ ପାଧୁଆ ଆଉ ବାସନ ଫାସନ ଧୁଆ ସବୁ ଏଇ ପୋଖରୀରେ ହୁଏ। ପୋଖରୀ ବହୁତ ଜିନିଷ ଦେଖିଛି ଆମ ପିଲାଦିନ ଆଉ ଜେଜେଙ୍କ ଟାଇମ୍, ମୋ ବାପା ମାନଙ୍କ ଟାଇମ୍ ମଧ୍ୟ ପୋଖରୀ ଦେଖିଛି। କିନ୍ତୁ କେବଳ ପିଇବା ପାଣିଟା ସେତେବେଳେ ଟ୍ୟୁବୱେଲ୍ ନଥିଲା ବୋଲି ପିଇବା ପାଣିଟା କୂଅରୁ ଆସେ, ଟିକେ ଦୂରରୁ ଆସେ। ବାକି କିଛି ଦିନ ପରେ ଆମର ଟ୍ୟୁବୱେଲ୍ ବି ମଧ୍ୟ ହୋଇଯାଇଥିଲା। ଦୁଇଟା ଟ୍ୟୁବୱେଲ୍ ଥିଲା, ଗୋଟେ ଚାଷ ପାଇଁ ୟୁଜ୍ ହୁଏ, ମଟର ଲାଗିଥିଲା ସେଥିରେ, ଆଉ ଗୋଟେ ହେଲା ନର୍ମାଲ ଟ୍ୟୁବୱେଲ୍ ଥିଲା, ଗାଧୁଆ ପାଧୁଆ ହୁଏ। ଏଇଟା ହେଲା ଗୋଟେ ଦିନ ମାଝି ସଫା କରିକି ପୋଖରୀକି ଯାଇସାରିଲା ପରେ ପୋଖରୀର ସକାଳେ ଭିୟୁରେ ମାଛ ମାନେ ଖାଉଥିଲେ ଦାନା, ସେ ଭିଡ଼ିଓଟା ମୁଁ କରିଥିଲି। ଆମ ପୋଖରୀରେ ମାଛ ଅଛି ନା ତା ମାନେ ନୁହେଁ ଆମେ ସବୁଦିନ ମାଛ ଖାଉ। ଆମର ମଧ୍ୟ ବାହାରୁ ମାଛ ଆସେ, ସବୁଦିନ ଆମେ ପୋଖରୀ ମାଛ ଖାଉନା। ଘର ପାଖକୁ ମଧ୍ୟ ମାଛ ଆସିଲେ ଆମେ ଚିଙ୍ଗୁଡ଼ି ମାଛ ଅଲଗା ମାଛ କିଣିକି ମଧ୍ୟ ଖାଇଥାଉ। ଦେଖନ୍ତୁ ଗୋଟେ ମାଛ ବାଲା ଆସିଥିଲେ, ତ ଆମେ ସେଠୁ ମାଛ କିଣିକି ନେଇକି ଖାଇଥିଲୁ। आशा करछि आपण मानकु ए वीडियोटी भलो लागिथिबो। जदि आपनको ए वीडियोटी भलो लागिछि प्लीज लाइक शेयर एंड सब्सक्राइब टे कर दियंतु मो चैनल को। आउ आपण सांग मानक सहित वीडियोटी शेयर कर दियंतु। आ पुणी थरे काली की देखा हबो। रहिली, बाय बाय, जय जगन्नाथ।